ବର୍ତ୍ତମାନ ମୋ ନାଁ କାର୍ତ୍ତିକ ଚନ୍ଦ୍ର ସିଂ, ଆମ ଘର କୋରେଇ। ଏଇ ବୁଢ଼ୀ ବାର୍ଷିକ ଉତ୍ସବ ଆମର ତ ପାଳନ ହେଇ ଆସୁଛି, ବହୁତ ପୁରାତନ। ଏବଂ ଏଇ ଠାକୁରାଣୀଙ୍କ ନାଁରେ କୋରେଇ ଆମର ନିର୍ବାଚନ ମଣ୍ଡଳୀ, କୋରେଇ ଗାଁ ସବୁକିଛି। ତଥାପି ଯାହା ହଉ 19 ମସିହାରୁ ଆର ନବକଳେବର ହେବା ଦିନଠାରୁ ବାର୍ଷିକ ଉତ୍ସବ ପାଳନ ପ୍ରତିବର୍ଷ ଏଇ ମାର୍ଚ୍ଚ ମାସ 2 ତାରିଖରେ ପାଳନ ହେଇ ଆସୁଛି, ମହାସମାରୋହରେ ପାଳନ ହେଇ ଆସୁଛି। ଲୋକ ଆମର ତଥାପି ଏଠି 200-400 ଖଣ୍ଡ ଆମର ଉପସ୍ଥିତ ଥିଲେ। ବର୍ତ୍ତମାନ ଆଜି ଯେହେତୁ କୋରେଇ ମେଲଣ, ତଥାପି କିଛି ଲୋକ ଯାଇଛନ୍ତି, ପୁଣି ଆସିବେ। ଆଉ ବାର୍ଷିକ ଉତ୍ସବରେ ଆମର ଅତିଥି ଆମର ଭବପ୍ରସାଦ ଦାସ ସେ ବି ଆସିଥିଲେ, ଆସିକି ମାଙ୍କର ଆଶୀର୍ବାଦ ଭିକ୍ଷା କରିକି ବି ସେ ଯାଇଛନ୍ତି। ଆହୁରି ମହାସମାରୋହରେ ହବ। ଆମର ଏଠିକାର ଯୋଉ ଠାକୁର ଯୋଉ ଦାୟିତ୍ୱ ନେଇଛନ୍ତି ଆମର ରାକେଶ ବାବୁ କି ଆମର ଅନ୍ୟାନ୍ୟ ଯୋଉ କର୍ମକର୍ତ୍ତା ଆମର ବିଜୁ ନୀର ଏସବୁ ଅଛନ୍ତି, ସେ ବହୁତ ଦାୟିତ୍ୱ ନେଉଛନ୍ତି। ସେ ଆଗକୁ ଆହୁରି ମହାସମାରୋହରେ ହବ। ମହାସମାରୋହରେ କିଛି ଏଥିରେ ଅସୁବିଧା ନାହିଁ। ମୁଁ ବିଜୟ କୁମାର ସାହୁ, କୋରେଇ ନିର୍ବାଚନ ମଣ୍ଡଳ ଜଣେ ସଦସ୍ୟ। ମୁଁ ସାଧୁଗୁରୁ ପଞ୍ଚାୟତର ହାଜରପୁର। ବର୍ଷ ମାର୍ଚ୍ଚ 2 ତାରିଖକୁ ପାଳନ ହୁଏ ତାର ବାର୍ଷିକ ଉତ୍ସବ। ଇଏ ବହୁତ ଲୋକଙ୍କର ଗହଳି ରହେ। ଆମର କିଛି ମେଲଣ ଥିବାରୁ ଲୋକମାନେ ଅନ୍ୟ ବାଟକୁ ପଳେଇ ଯାଇଛନ୍ତି। ତଥାପି ଆମର ଲଲ ବାବୁ ଆସିଥିଲେ, ଆଉ ଅନ୍ୟ ମାନବର ଇଏ ଅଶୋକ ବାବୁ ଥିଲେ, ଯେତେବେଳେ ଅଶୋକ ବଳ ଥିଲେ ତାଙ୍କ ସମୟରେ ଇଏ ମନ୍ଦିରଟି ମଧ୍ୟ ପୁନର୍ନିର୍ମାଣ କରାଯାଇଛି। ବହୁତ ଭଲ ଭାବରେ ନିର୍ମାଣ କରିଥିଲେ। ସେ ତାଙ୍କର ଦାୟିତ୍ୱରେ ଯେତିକି କାମ ଥିଲା ପ୍ରାୟ ସବୁ କାମ ମଧ୍ୟ କରିଛନ୍ତି। ଆଉ ଏଇଟା ଆମର ପ୍ରତ୍ୟେକ ବର୍ଷ ଗୋଟେ ମହା ପର୍ବରେ ପାଳିତ ହେଉଛି, କାରଣ ଇଏ ହେଉଛି ଆମର କୋରେଇ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଗ୍ରାମ ଦେବତୀ। ତାଙ୍କ ନାଁରେ ଆମର କୋରେଇ ନିର୍ବାଚନ ଉପସ୍ଥିତ ରହିଛି। ବର୍ତ୍ତମାନ ଯୋଉ ବିଧାୟକ ଅଛନ୍ତି ସହଯୋଗ ଯେମିତି ରହିବା କଥା ସେମିତି ରହିଛି, ଆଉ ରହିଛି। ତଥାପି ତାଙ୍କର କିଛି ଅବଦାନ ଅଛି।